କାଳବୈଶାଖୀ ପବନ ପାଇଁ ଭୁବନେଶ୍ୱରରେ ଓହ୍ଲାଇ ପାରିଲାନି ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର, ଫଳରେ ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ଫେରିଯିବାକୁ ବାଧ୍ୟ ହୋଇଥିଲେ। ତେବେ କାଳବୈଶାଖୀ ସମୟରେ ଭୁବନେଶ୍ୱର ଏୟାରପୋର୍ଟ ଅଞ୍ଚଳରେ ପବନର ବେଗ 80 କିଲୋମିଟର ଥିଲା, ଯାହାଫଳରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଲ୍ୟାଣ୍ଡ କରିପାରିନଥିଲା। ସେ ପୁଣି ଝାରସୁଗୁଡ଼ା ଫେରିଯାଇଥିଲେ। ଏନେଇ ଭିଡିଓ ବାର୍ତ୍ତା ମାଧ୍ୟମରେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ସୁରକ୍ଷିତ ଥିବା ସହିତ ପୁଣି ଥରେ ଭୁବନେଶ୍ୱର ଫେରୁଥିବା ସୂଚନା ଦେଇଛନ୍ତି। ଆମେ ଖରାପ ପାଗ ଯୋଗୁଁ ଭୁବନେଶ୍ୱରରେ ଲ୍ୟାଣ୍ଡ କରିପାରିଲୁ ନାହିଁ, ସାରା ଇଣ୍ଡିଆ ଆସିକି ଝାରସୁଗୁଡ଼ାରେ ଲ୍ୟାଣ୍ଡ କଲେ, ଭଲ ଅଛନ୍ତି। ଏବେ ପୁଣି ଆମେ ବାହାରୁଛୁ ଭୁବନେଶ୍ୱର, ଜୟ ଜଗନ୍ନାଥ। ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଗସ୍ତରେ ଯାଇଥିଲେ। ମୁଖ୍ୟମନ୍ତ୍ରୀ ରିଷିଗାଁ କୃଷ୍ଣାନଗର ପଡ଼ିଆରେ ଆୟୋଜିତ ସାଧାରଣ ସଭାରେ ଯୋଗଦେଇ ନିର୍ବାଚନ ପାଇଁ ପ୍ରଚାର କରିଥିଲେ। ପରେ ଭବାନୀପାଟଣାରୁ ବାହାରି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଗସ୍ତ କରିଥିଲେ, ସେଠାରେ ଆୟୋଜିତ ସାଧାରଣ ସଭାରେ ଯୋଗ ଦେଇଥିଲେ। ସେଠାରୁ ପ୍ରତ୍ୟାବର୍ତ୍ତନ କରି କଳାହାଣ୍ଡି ଜିଲ୍ଲା ଉତ୍କେଲା ଏୟାରଷ୍ଟ୍ରିପ୍ରେ ପହଞ୍ଚି ସେଠାରୁ ଭୁବନେଶ୍ୱର ଫେରିଆସିବାର କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ଖଡ଼ିଆଳରୁ ସଭା ସାରି ଭୁବନେଶ୍ୱର ଫେରୁଥିବା ବେଳେ କାଳବୈଶାଖୀ ପବନ ପାଇଁ ଭୁବନେଶ୍ୱରରେ ତାଙ୍କ ହେଲିକପ୍ଟର ଓହ୍ଲାଇ ପାରିନଥିଲା। ପରେ ସେ ପୁଣି ଥରେ ଝାରସୁଗୁଡ଼ା ଫେରିଯିବାକୁ ବାଧ୍ୟ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।